ରାଗ ଲାଗୁଛି। କଣ ହେଲା? କଣ ଏମିତି ଏତେ ରାଗୁଛୁ? କଣ ହେଇଛି କହୁନ? ମୁଁ ପୁରା ଏ ଘରର କାମ କରି କରି ପିଲାମାନଙ୍କୁ ସମ୍ଭାଳି ସମ୍ଭାଳି ମୁଁ ପୁରା ଥକି ଗଲିଣି। ଆଉ ଏ କାମ ମୁଁ କରିପାରିବିନି। नहीं नहीं दीदी वाह दीदी ବସ୍ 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 କହୁଛି ବସ୍। दीदी ସବୁ ସଲ୍ୟୁସନ ମୋ ପାଖରେ ଅଛି। ତତେ କେତେ ଦିନ ଆଗରୁ କହିଲିଣି ମାନୁନୁ। ମୋ ପାଖରେ ଗୋଟେ ବଢିଆ ସଲ୍ୟୁସନ ଅଛି, କିନ୍ତୁ ରାଗିବୁନି। ମୁଁ ଯଦି କହିବି ବାଡେଇବୁ। ନାଇଁ ଥାଉ। ବାଡେଇବିନି। କଣ ସଲ୍ୟୁସନ କହିଲେ ମୋର କହିବି? ଆରେ ନା ନା, କାହିଁ ଗାଳି ଗୋଳ ଅଯଥା ଗଣ୍ଡଗୋଳ ହବ। ଥାଉ। ନାଇଁ କୁହ, ମୁଁ ବାଡେଇବିନି। ପ୍ରମିସ ବାଡେଇବିନି। ସତରେ ବାଡେଇବନି ତ? ମୁଁ କହୁଥିଲି କି ମୁଁ ଆଉ ଗୋଟେ ବାହାଘର ହେଇଯାଉଛି। ଆଉ ଗୋଟେ ବାହାଘର ହେଇଗଲେ ଅଧା ଅଧା କାମ ଅଧା ହେଇଯିବ। ଜଣେ ପିଲା ରଖିବ, ଜଣେ ଇଏ ରଖିବ। ଆଉ ଗୋଟେ ବାହା ହେଇଗଲେ ଭଲ ହେଇଯିବ खत्म ତ କାମ। ଏବେ ବାଡେଇବି। बाय बाय टाटा गुड बाय गया ଏବେ ବାଡେଇବି। ଥାଉ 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 ଥାଉ, ଦରକାର ନାହିଁ। ମୋ ସଜେସନ ଦବା ଦରକାର ନାହିଁ। ସଜେସନ ଦବା ଦରକାର ନାହିଁ। ଥାଉ।